ହ୍ୟାଲୋ ହାଇ ନମସ୍କାର। ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମୋ ପୂର୍ବ ବ୍ଲଗ୍ଟିକୁ ଦେଖିଥିବେ, ସେଇଥିରେ ଆମେ ଯାଇଥିଲେ ପୋତାଗଡ଼ ଓ ବାଲି ଲୋକନାଥ। ବର୍ତ୍ତମାନ ଯାଇ ଯେଉଁମାନେ ଦେଖିନାହାନ୍ତି ମୋ ପୂର୍ବ ବ୍ଲଗ୍ଟିକୁ ଯାଇକି ଦେଖି ନିଅନ୍ତୁ, ବହୁତ ହି ମଜା ଲାଗିବ। ଏହି ପୋତାଗଡ଼ ଓ ବାଲି ଲୋକନାଥ ରହିଛି ଗଞ୍ଜାରେ। ଗଞ୍ଜା ପରେ ପରେ ଅନ୍ୟ ଗୋଟିଏ ସ୍ଥାନ ରହିଛି ହୁମା, ଯେଉଁଠାରେ କି ରହିଛି ଗୋଟିଏ ସୁନ୍ଦର ଶୈବପୀଠ ଯାହାର ନାମ ହେଉଛି ବଟେଶ୍ୱର। ଆଜିର ବ୍ଲଗ୍ରେ ଆମେ ଯିବା ସେହି ସୁନ୍ଦର ଶୈବପୀଠ ବଟେଶ୍ୱରକୁ ଏବଂ ଦେଖିବା କ'ଣ ସବୁ ସେଠାରେ ରହିଛି। ମୁଁ ଯେତିକି ଶୁଣିବାକୁ ପାଇଛି, ସେଠାରେ ସେହି ମନ୍ଦିରଟି ପୂର୍ବେ ସମ୍ପୂର୍ଣ୍ଣ ଭାବେ ବାଲିରେ ପୋତି ହୋଇ ରହିଥିଲା। ଧୀରେ ଧୀରେ ତା'ର ଉନ୍ନତିକରଣ ହୋଇଛି। ସେହି ପାଖରେ ଗୋଟିଏ ବେଳାଭୂମି ମଧ୍ୟ ରହିଛି। ଚାଲନ୍ତୁ ଯିବା, ଆସିଲେ କଥା ହେବା। फ्रेंड्स, फाइनाली आम बटेश्वर अभिमुखे बाहरी पड़िलु एवं बटेश्वर जावाई जो रास्ता रही स्थान आरंभ होची। आपण मैंने जोपरी वीडियो देखिपे यही स्थान ही आरंभ होची। फ्रेंड्स, मु आपन को वीडियोर आरंभ कही कि बटेश्वर मंदिर रही बेलाभूमि पाखे। तेणु आम बटेश्वर जावा समय रास्तार यहीपरि लुण चाष हबार आमको देखा मिलता। फ्रेंड्स, फाइनाली आमे आसी पहुँची गले बटेश्वर मंदिर रे। फ्रेंड्स, आपण मैंने देखिपे मंदिर बाहर अत्यंत सुंदर देखा जाउछि और बाहर रही वृषभों प्रतिमाटी मंदिर सुंदरता को आहरी बढ़ाऊँच। फ्रेंड्स, आपण मैंने देखिपे मंदिर रे केते कौन डेभलप हो सारी। मु यूट्यूब रे यही मंदिर 2 वर्ष तलर गोटे वीडियो देखी। से समय एत परिमाणर डेभलप हो नथिला, किंतु जहाँ जानवा मिलूँ यही मंदिर डेभलपमेंट काम धीरे धीरे चली आगक बहुत अधिक डेभलपमेंट हम एवं आशा करुच्ची जे एटा गंजाम गोटे मुख्य पर्यटन स्थली पलटिब। फ्रेंड्स, पत्थर रे तैयारी यही छोट मंदिर ठारू आरंभ करी
ଅନ୍ୟ ଯାହା ମଧ୍ୟ ଦେବାଦେବୀଙ୍କର ମୂର୍ତ୍ତି ଆପଣମାନେ ଏଠାରେ ଦେଖିବାକୁ ପାଉଛନ୍ତି, ଏହି ସବୁକିଛି ପୂର୍ବରୁ ବାଲିରେ ପୋତି ହୋଇଥିଲା। ସମୟ ଅନୁସାରେ ସେମାନେ ଏହାକୁ ବାଲି ଭିତରୁ ପାଇଛନ୍ତି ଏବଂ ଏଠାରେ ସଂରକ୍ଷଣ କରି ରଖିଛନ୍ତି। ମନ୍ଦିର ବିଷୟରେ ଅଧିକ ଜାଣିବା ପାଇଁ ମନ୍ଦିରର ପୂଜକଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ଆଜ୍ଞା, ଏଇ ବଟେଶ୍ୱର ମନ୍ଦିର ବିଷୟରେ କ'ଣ ଜାଣିଛନ୍ତି? କେବେ ପ୍ରତିଷ୍ଠା ହେଇଥିଲା କିମ୍ବା କେଉଁ ରାଜା କରିଥିଲେ କିମ୍ବା ଆଗରୁ ଆର ସିଚୁଏସନ୍ କ'ଣ ଥିଲା? ଏବେ ସିନା ବାଲି ଏମିତି ସବୁ ଖୋଳା ହେଇକି ସବୁ କରାହେଇଯାଇଛି, କିନ୍ତୁ ତା ପୂର୍ବରୁ କେଉଁ ଅବସ୍ଥାରେ ଥିଲା କ'ଣ ଜାଣିଛି? ବିଶେଷ କିଛି ତ ମୁଁ ଜାଣିନି, ଆଜ୍ଞା କିନ୍ତୁ ମୋର ବାବା କିମ୍ବା ତାଙ୍କ ବାପା, ମୋର ଜେଜେବାପା, ଏମିତି ସବୁ ତାଙ୍କଠୁ ଯାହା ସବୁ ମୁଁ ଶୁଣିଥିଲି, ଆଜ୍ଞା ମାନେ ଇଏ ହେଉଛନ୍ତି ତୃତୀୟ ଯୁଗର ଠାକୁର, ଆଜ୍ଞା ଯେଉଁଟାକି ସୀତା ବନବାସ ସମୟର ଠାକୁର। ଆଜ୍ଞା ଆଉ ରାମ ବନବାସ ସମୟରେ ଠାକୁରଙ୍କୁ ପ୍ରତିଷ୍ଠା କରିଥିଲେ, ଆଜ୍ଞା ଯେଉଁଟାକି ଲଙ୍କା ଯିବା ପୂର୍ବରୁ। ଆଜ୍ଞା, ଲଙ୍କା ଯିବା ପୂର୍ବରୁ ଏଠି ପ୍ରତିଷ୍ଠା କରିଥିଲେ। ଆଜ୍ଞା। ଆଉ ତାପରେ ବଟେଶ୍ୱରଙ୍କର ନାମ ଗୋଟେ ମହାପ୍ରଭୁ ରଖିଛନ୍ତି, ସ୍ୱୟଂ ରାମଚନ୍ଦ୍ର। ଆଜ୍ଞା, ବଟ ଫଳ ରଖିକି ପୂଜା କରିଥିଲେ ବୋଲି ତାଙ୍କ ନାଁ ହେଉଛି ବଟେଶ୍ୱର। ବଟ ଫଳ ରଖି ପୂଜା କରିଥିଲେ, ସେଥିପାଇଁ ବଟେଶ୍ୱର। ଆଜ୍ଞା ଆମର ଏଇଠୁ ଗୋଟେ କିଛି ଦୂର ଅଛନ୍ତି ଅଳେଶ୍ୱର ବୋଲି ଅଛନ୍ତି, ଆଜ୍ଞା ସେଠି ଅଁଳା ରଖିକି ପୂଜା କରିଥିଲେ ବୋଲି ଅଳେଶ୍ୱର। ଆଚ୍ଛା ଋଷିକୁଲ୍ୟା ନଦୀ, ଆଜ୍ଞା ସେଠି ତୁମ୍ବେଶ୍ୱର ଅଛନ୍ତି, ଆଜ୍ଞା ସେଠି ଲାଉତୁମ୍ବା ରଖିକି ପୂଜା କରିଥିଲେ ବୋଲି ତାଙ୍କ ନାଁ ତୁମ୍ବେଶ୍ୱର। ଓ ମାନେ ଏସବୁ ନିଜେ ନିଜକୁ ପ୍ରତିଷ୍ଠା କରିଛନ୍ତି, ଯାହାକି ନିଜର କାର୍ଯ୍ୟରେ ସଫଳ ହେବା ପାଇଁ। ଆଜ୍ଞା ସେଥିଲାଗି ହରିହର ଏଠି ଆମର ଯେଉଁ ବଟେଶ୍ୱର ବୋଲି ଯେଉଁ ଅଛନ୍ତି, ଆଜ୍ଞା ସେ ହେଉଛନ୍ତି ପଶ୍ଚିମମୁଖୀ ଶିବ। ଆଜ୍ଞା ନୃସିଂହଙ୍କ ସହିତ ସେମାନେ ଅଥଚ ବିଷ୍ଣୁ କହିଲେ ବି ଚଳିବ। ସେଠି ବିଷ୍ଣୁ ଶିବ ଉଭୟ ଅଛନ୍ତି। ଆଜ୍ଞା ସେଥିଲାଗି ଏ ଠାକୁରଙ୍କର ଭୋଗରେ ତୁଳସୀ ଆଉ ବେଲପତ୍ର ଉଭୟ ପଡ଼େ। ଆଜ୍ଞା ଇଏ ଏକାଙ୍ଗୀ ବେଲପତ୍ର ପଡ଼େ ନାହିଁ, କାହିଁକିନା ବିଷ୍ଣୁ ରହିଲେ ନା। ହଁ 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 ହେଲା। ଦ୍ୱିତୀୟରେ ଆମର ମନ୍ଦିରରେ ଏବେ ଯେଉଁ ଚତୁର୍ପାର୍ଶ୍ୱ ଯେଉଁ ଦେଖୁଛନ୍ତି, ଚାରିଆଡ଼େ ସମ୍ପୂର୍ଣ୍ଣ ରୂପେ ପରିଷ୍କାର ପରିଚ୍ଛନ୍ନ ଖୋଲା ବି। ଆଜ୍ଞା, ଏ ମନ୍ଦିର ସମ୍ପୂର୍ଣ୍ଣ ରୂପେ ସମୁଦ୍ରର ବାଲି ଧକ୍କାରେ ପୋତି ହେଇଯାଇଥିଲା। ସମ୍ପୂର୍ଣ୍ଣ ଭାବେ ପୋତି ହେଇଥିଲା। ଆଜ୍ଞା ପୂଜାରୀମାନେ ଯେତେବେଳେ ଆସନ୍ତି, ଏଇ ମନ୍ଦିରଟା ଯେଉଁ ଦେଖୁଛନ୍ତି, ଏ ମନ୍ଦିରଟା ଥିଲା ଖୋଲା, ଏଇଟା ଛାତ ନଥିଲା। ଆଜ୍ଞା ପୂଜାରୀମାନେ ଏଇ ମୁଖ୍ୟ ଦ୍ୱାର ବାଟେ ଆସିପାରନ୍ତିନି, ବାଲି ଧକ୍କା ଥାଏ, ସେ ବାଲି ଆଡ଼େଇକି ଭିତରକୁ ଆସନ୍ତି। ପୁଣି ପୁନରୁ ବି ଆସନ୍ତାକାଲି ସକାଳୁ ଆସିଲେ ପୁଣି ଆଉଥରେ ବାଲି ଭର୍ତ୍ତି ହେଇଯାଇଥିବ। ଆଜ୍ଞା ବୃଷଭଙ୍କ ପର୍ଯ୍ୟନ୍ତ ଲାଗିକି ଥାଏ ବାଲି। ଆଚ୍ଛା ଆଉ ଦ୍ୱିତୀୟରେ ଠାକୁରଙ୍କର ଗୋଟେ ପୁରୁଣା କୂଅ ବି ଅଛି, ଆଜ୍ଞା ସମୁଦ୍ର ଯିବା ରାସ୍ତାରେ ପଡ଼ିବ ଡାହାଣ ପଟେ। ଆଜ୍ଞା ସେଇ କୂଅରୁ ଠାକୁରଙ୍କର ପାଣି ଆସି ଭୋଗ ଲାଗେ। ଆଜ୍ଞା ଏବେ ତ ଟ୍ୟୁବୱେଲ୍ ହେଇଗଲା ସବୁ କିଛି, ସେତେବେଳେ ଟ୍ୟୁବୱେଲ୍ ନଥିଲା କି କୂଅ ବି ନଥିଲା, ସେଇ ଗୋଟିଏ କୂଅ ହିଁ ଥିଲା। ଆଜ୍ଞା ଆଜି ସୁଦ୍ଧା ବି ଅଛି ସେ ପୁରୁଣା ସ୍ମୃତି ହେଇକି ଠାକୁରଙ୍କର କୂଅ ବୋଲି, ଠାକୁରଙ୍କର ବ୍ୟବହୃତ ଜିନିଷଟା ବୋଲି ତାକୁ ସୁରକ୍ଷିତ ଭାବେ ଆଜିକା ରଖାଯାଇଛି। ଆଉ ଏଇଟା ଆଉ ଠାକୁରଙ୍କର ନୀତିକାନ୍ତି କହିଲେ ଦିନକୁ ଗୋଟିଏ ଥର ଅନ୍ନଭୋଗ ହୁଏ। ଆଜ୍ଞା ଆଉ ଗୋଟେ ଓଳି ବାଳ ଭୋଗ, ଯେଉଁଟାକି ଜଳଖିଆ ଭୋଗ କହନ୍ତି, ଆଜ୍ଞା ସେଟା ପୁଳି ହିସାବରେ ଭୋଗ ହୁଏ। ସକାଳ ଦିନ ଭଳିଆ ଅନ୍ନଟା ଭୋଗ, ସନ୍ଧ୍ୟାବେଳେ ପୁଳି ଭୋଗ। ଆଜ୍ଞା ଆଉ ଠାକୁରଙ୍କର ଚତୁର୍ପାର୍ଶ୍ୱରେ 4ଟା ବିଗ୍ରହ, 4ଟା ମନ୍ଦିର ବି ଥାଏ। ସେ ତ ବାଲିରେ ପୋତି ହେଇଯାଇଛି, ଆଜି ସୁଦ୍ଧା ସେ ଆଉ ପୁନରୁଦ୍ଧାର ହେଇପାରିନି। ଆମର ଏଠି ଏକାକ୍ଷର ମେଳା ହେଇଥିଲା ବୋଲି ଦୁର୍ଗା ମାଧବ ମନ୍ଦିର ଗୋଟେ ଏବେ ବାହାରିଛନ୍ତି। ଆଜ୍ଞା ଦେଖିଲୁ। ଆଉ ବାକି ଏଠି ତ ଶ୍ରାବଣ ମାସରେ, କାର୍ତ୍ତିକ ମାସରେ ଲୋକଙ୍କର ଭିଡ଼ କହିଲେ ନ ସରେ। ଆଜ୍ଞା ଏବେ ଲକଡାଉନ୍ ସକାଶେ ଲୋକଙ୍କର ଭିଡ଼ କମିଯାଇଛି କରୋନାର ସୁରକ୍ଷା ପାଇଁ। ଆଉ ଠାକୁର ପ୍ରତ୍ୟେକ ଠାକୁର ଲୋକମାନଙ୍କ ଭକ୍ତ, ଲୋକମାନଙ୍କର ମନୋବାଞ୍ଛା ପୂରଣ କରନ୍ତି। ତାପରେ ରହିଲା ଆମର ଲୋକଙ୍କ ପାଇଁ ବହୁତ କିଛି ସୁବିଧା ବି ଅଛି। ମନ୍ଦିରକୁ ଆସିଲେ କୌଣସି ଭକ୍ତଙ୍କର ମନରେ କୌଣସି ପ୍ରକାର ଅସୁବିଧା ହେବା ପାଇଁ ଦିଆହେବନି, କୌଣସି ଭକ୍ତ ବି କଷ୍ଟ ବି ପାଇବାକୁ ହେବନି। ଆଜ୍ଞା ଯେକୌଣସି ଭକ୍ତ ବି ଆସିଲେ ତାକୁ ନିରାଶ ନ କରିକି କୌଣସି କାର୍ଯ୍ୟରେ ତାକୁ ସନ୍ତୁଷ୍ଟ କରିକି ଛଡ଼ାଯାଏ। ଆଜ୍ଞା
फ्रेंड्स ଏହି ପଥରଟିକୁ ବାଲି ଭିତରୁ ଉଦ୍ଧାର କରାଯାଇଛି ଏବଂ ଏହି ପଥର ଉପରେ ପୂର୍ବରୁ ମନ୍ଦିର ବିଷୟରେ କିଛି ଲେଖା ହୋଇଥିଲା ବୋଲି ଆମେ ଶୁଣିବାକୁ ପାଇଥିଲୁ। फ्रेंड्स ଏହି ଶିବଲିଙ୍ଗଟି ପୂର୍ବରୁ ମନ୍ଦିରର ଉପର ଭାଗ ବା ପିକ୍ରେ ଥିଲା। ପରେ ପରେ ତାହାକୁ ଆଣି ଏଇଠାରେ ରଖା ହୋଇଛି। ଶ୍ରାବଣ ମାସରେ କାଉଁରିଆ ମାନେ ଆସିଲେ ମଧ୍ୟ ଏହିଠାରେ ହିଁ ପାଣି ଢାଳି ଯାଆନ୍ତି। ସୋ फ्रेंड्स फाइनाली आमे मंदिर पाखरे थिबा बेलाभूमि को जिबा पई बाहरिलु। मंदिर रो बेलाभूमि को जिबा रास्ता रे हिपरि छोट पार्क भली किछि तयारी चलीछि। The storms we chase are leading us, and love is all we'll ever trust. Yeah. मंदिर पाखरे थिबा ए पोखरीटी को उद्धार करी एहार मध्य डेवलपमेंट काम चलीछि। आपण माने देखि परथुवे। We'll go through the wastelands, through the highways, till my shadow turns to सो फ्रेंड्स आपण माने देखि परथुवे हम ऑलमोस्ट बीच रे पहुंची गलेनी। फ्रेंड्स आपण माने देखि पारथबे बीच टी केते सफा अछि और सुंदर मध्य देखा जाउछि। बेले आजिर केरेकेरा पाग पई आगा बीच टा आउरी पूरा राइड देखा जाउछि। जनरली जो बीच को अधिक लोक आसंती माने जोटी अधिक गहली हुए से बीच एते भी सफा रुहेनी। बोध हुए मु लाइफ रे फर्स्ट टाइम पई आज एते सफा और सुंदर बीच देखुछि। टोटली ही जगह जीवा को ही इच्छा होनी। फ्रेंड्स एटा होची ऋषिकुल्या नदी। जदि आपण माननको मोर आजिर ब्लॉग टी भल लागिछि देन वीडियो टी को लाइक करिवे, सांग माननको सहित शेयर करिवे और मो चैनल को सब्सक्राइब करने को जमा भी भूलिबेनी। रहुछि नमस्कार।